ପରଲୋକରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ ଶହେ ଛଅ ବର୍ଷ ବୟସରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ବିଭିନ୍ନ ମହଲରେ ଶୋକର ଛାୟା ରାତି ପାହିଲେ ଅଁଳା ନବମୀ ସାକ୍ଷୀ ଗୋପାଳରେ ଭକ୍ତଙ୍କ ଗହଣରେ ହେବ ପୂଜା ହେଲେ ରାଧାରାଣୀଙ୍କ ପାଦ ସ୍ପର୍ଶ କରିପାରିବେ ନାହିଁ ଶ୍ରଦ୍ଧାଳୁ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଜାତୀୟ ଅଭୟାରଣ୍ୟ पर्यटकको गोलाप फुल स्वागत कले प्रकल्प निर्देशक वर्तमान देखा सम्पूर्ण खबर सर धामनगर उपनिर्वाचन पैसा प्रचार आज प्रचार शेष दिन

ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କ ପରଲୋକ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶହେ ଛଅ ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି

গুজরাটের ঝুল পলো দুর্ঘটনা পরে কটক ধবলেশ্বর পীঠের কটকা জারি করাছি মরামতি আজ অনির্দিষ্ট পাই শহে চৌরা ধারা জারি করেছি প্রশাসন এবার ধর্মর মাস কার্তিক চালা বেড়ে আজ ধবলেশ্বরের খাঁ খাঁ পিস্থিতি দেখে শ্রদ্ধাড়ু শে চৌরাশ ধারা লগু হয়ে দর্শন করে নি নিরাশ হয়ে ফেলে পঞ্চুক ও বড় ওষা থার এমি করা নিষ্পতি ঝুলা পোলর মরাম ନିର୍ଦ୍ଦିଷ୍ଟ କାଳ ପାଇଁ ଶହେ ଚଉରାଳିଶ ଧାରା ଜାରି କରାଯାଇଛି ଆଜିଠୁ ଝୁଲାପୋଲର ମରାମତି କାମ ଆରମ୍ଭ ହୋଇଛି ଅନ୍ୟପଟେ ଗୁଜୁରାଟର ମୋରବିରେ କେବୁଲ୍ ତାରରେ ନିର୍ମିତ ଝୁଲାପୋଲ ଭାଙ୍ଗିବା ଘଟଣାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି ମାମଲାର ଶୁଣାଣି ଆସନ୍ତା ନଭେମ୍ବର ଚଉଦରେ କରାଯିବ ସେପଟେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ ଶହେ ପଇଁତିରିଶରେ ପହଞ୍ଚିଛି ଆଜି ଆଉ ଜଣେ ରୋଗୀଙ୍କ ମୋରବି ହସ୍ପିଟାଲରେ ପ୍ରାଣହାନୀ ଘଟିଛି

ଆସନ୍ତାକାଲି ଅଁଳା ନବମୀ ସାକ୍ଷୀ ଗୋପାଳ ମନ୍ଦିର ପରିସରରେ ଅଁଳା ନବମୀ ଅନୁଷ୍ଠିତ ହେବ କରୋନା ପରେ ଏଥର ଭକ୍ତଙ୍କ ଗହଣରେ ଅଁଳା ନବମୀ ଅନୁଷ୍ଠିତ ହେବ ରାଧାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ତେବେ ଏଥର ଭକ୍ତ ରାଧାଙ୍କ ପାଦ ଛୁଇଁ ପାରିବେ ନାହିଁ ପ୍ରଶାସନ ପକ୍ଷରୁ ଏନେଇ କଟକଣା ଜାରି କରାଯାଇଛି କହି ରଖୁଛୁ ଏହି ଦିନ ସାକ୍ଷୀ ଗୋପାଳଜୀଉ ମନ୍ଦିରରେ ଓଡ଼ିଆଣି ବେଶ ଓ ରାଧାଙ୍କ ପାଦ ଦର୍ଶନ ହୋଇଥାଏ ଅଁଳା ନବମୀ ଦିନ ଶ୍ରଦ୍ଧାଳୁ ଅଁଳା ଗଛକୁ ପୂଜା କରିବା ସହ ରାଧାଙ୍କ ପାଦ ଦର୍ଶନ କରି ସ୍ପର୍ଶ କରିବାର ସୁଯୋଗ ପାଇଥାନ୍ତି କାଲି ପାଇଁ ସ୍ଵତନ୍ତ୍ର ଦେବନୀତି ନିର୍ଦ୍ଧାରଣ କରାଯାଇଛି ଭୋର ପାଞ୍ଚଟାରୁ ଭକ୍ତମାନଙ୍କ ପାଇଁ ସାହାଣ ମେଳା ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି ভিড় ভক্ত মানে সুরক্ষিত দর্শন করা ব্যারিকেডর ব্যবস্থা করা সুরক্ষা কোডিয়ে কোটি প্লাটুন্লিস ফোর্স নিয়োজিত হবে হলে তিনজন অতিরিক্ত এসপি আঠ জন ডিএসপি অনসপেক্টর চৌত্রিশ জন এএসআই শহে হাবিলদার ও কনেস্টেবল দুইশ জন গৃহরক্ষী সমেত কোডিয়ে প্লাটু ফোর্স হবে। লাগি খোলা হাজঠকি খোলিপাড় জাতীয় অভয়ারণ্য ଅଭୟାରଣ୍ୟ ଖୋଲିବା ପରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି

ପ୍ରତ୍ୟେକ ଗାଡ଼ି ସହିତ ଗାଇଡ଼୍ ନେବା ପାଇଁ ବାଧ୍ୟତାମୂଳକ କରାଯାଇଛି ଅଭୟାରଣ୍ୟକୁ ପଲିଥିନ୍ ମୁକ୍ତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବେ ତ ସମୟ ସରିଛି ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଡବ୍ଲ୍ୟୁ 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 ଡଟ୍ ଧରିତ୍ରୀ ଡଟ୍ କମ୍ ନମସ୍କାର